ফোকাস অন নেশন। নমস্কার, ফোকাস অন নেশন নিউজকু স্বাগত করছি, মুঁ সুরেশ কুমার পাত্র। আসন্তু নজর পকাবা কোরাপুট জেলা খবর উপরে। ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ସେମଲାଗୁଡ଼ା ପଞ୍ଚାୟତର ନକୁଳଗୁଡ଼ା ଓ ବେନାସୁର ପଞ୍ଚାୟତରେ ବିପିଏଲ୍ କରିଡର ଉଦ୍ଘାଟନ ସାଙ୍ଗକୁ ଲେଞ୍ଜିଆଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି। ଯେଉଁଟାକି ବହୁତ ଦିନ ହେଲା ଏ ପଞ୍ଚାୟତ ଗାଁ ଲୋକ ଜଗିଥିଲେ ଯେ ବିପିଏଲ୍ କରେଣ୍ଟ ପାଇଁ କହିଥିଲି, ନିଶ୍ଚିତ ଭାବରେ ପ୍ରତ୍ୟେକ ଗୋଟିଏ ଗାଁ ବି ଛଡ଼ା ଯିବନି, ସମସ୍ତେ ଧନୀ ଗରିବ ସବୁ ତ ଆମେ ଗରିବ ଲୋକ ସମସ୍ତେ ବିପିଏଲ୍ କରେଣ୍ଟ ପାଇଁ କହିଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକ ପ୍ରତିନିଧି ଅଶୋକ କୁମାର ଗନ୍ତାୟତ, ବ୍ଲକ କଂଗ୍ରେସ ସଭାପତି ବୁଲୁ ପ୍ରଧାନ, ପିସିସି ସଭ୍ୟ ରାମଚନ୍ଦ୍ର ପାଢ଼ୀ, ଭାନୁ ଦୋରା, କେ ସୁଧାକର ରାଓ, ମନୁ ପଟ୍ଟନାୟକ ଓ ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Byphone News and please subscribe our channel.